ଆଜିକାଲି ଯୁବପିଢ଼ିମାନଙ୍କର ପ୍ରଥମ ପସନ୍ଦ ହେଉଛି ଫାଷ୍ଟଫୁଡ଼୍ ଖାଇବା। ପିଜ୍ଜା, ବର୍ଗର, ଫ୍ରେଞ୍ଚ ଫ୍ରାଏ, ବିସ୍କୁଟ, କୋଲ୍ଡ ଡ୍ରିଙ୍କ୍ସ ଆଦି ବିଭିନ୍ନ ପ୍ରକାରର ଖାଦ୍ୟ। ଏହା ଛଡ଼ା ଏବେ ବୟସ୍କ ଲୋକ ମଧ୍ୟ ଏହା ପ୍ରତି ଆକୃଷ୍ଟ ହେଉଛନ୍ତି। ଯଦି ଆପଣ ଅଧିକ ପରିମାଣର ଫାଷ୍ଟଫୁଡ଼୍ ଖାଉଛନ୍ତି ତେବେ ସାବଧାନ, ଏହି ଖାଦ୍ୟ ଆପଣଙ୍କ ଜୀବନ ନେଇପାରେ। ଏହି ଖାଦ୍ୟ ଖାଇବା ଦ୍ୱାରା ମାରାତ୍ମକ କ୍ୟାନ୍ସର ରୋଗ ହୋଇପାରେ। ଅଲ୍ଟ୍ରା ପ୍ରୋସେସ୍ଡ୍ ଖାଦ୍ୟ ଖାଉଥିବା 29% ପୁରୁଷଙ୍କ ଠାରେ ଏହି ରୋଗ ହେବାର ସମ୍ଭାବନା ଥିବା ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି। କେବଳ ସେତିକି ନୁହେଁ, ଯେଉଁ ମହିଳାମାନେ ଅଧିକ ମାତ୍ରାରେ ରେଡ଼ି ଟୁ ଇଟ୍ ଖାଦ୍ୟ ଖାଉଛନ୍ତି ସେମାନଙ୍କ ଠାରେ 17% କ୍ୟାନ୍ସର ହେବାର ଆଶଙ୍କା ରହିଥିବା ରିସର୍ଚ୍ଚରୁ ଜଣାପଡ଼ିଛି। ଇନ୍ଷ୍ଟାଣ୍ଟ ନୁଡ଼ୁଲ୍ ଓ ସୁପ୍, ରେଡ଼ି ଟୁ ଇଟ୍ ମିଲ୍ସ, ପ୍ୟାକ୍ ସ୍ନାକ୍ସ, କୋଲ୍ଡ ଡ୍ରିଙ୍କ୍ସ, କେକ୍, ବିସ୍କୁଟ, ମିଠେଇ, ପିଜ୍ଜା, ପାସ୍ତା ଓ ବର୍ଗର, ଏସବୁ ଖାଦ୍ୟ ବେଶ୍ ଶସ୍ତା ଓ ସହଜରେ ହାତ ପାଆନ୍ତାରେ ମିଳିଯାଏ, କିନ୍ତୁ ଏଥିରେ ଅଧିକ ମାତ୍ରାର କ୍ୟାଲୋରି ଥାଏ। ଏହି ଖାଦ୍ୟ ପାଶ୍ଚାତ୍ୟ ଜୀବନଶୈଳୀର ଏକ ସାଧାରଣ ଅଂଶ ପାଲଟି ଯାଇଛି। ପ୍ରାୟ 23,000 ଲୋକଙ୍କ ଉପରେ କରାଯାଇଥିବା ଅନ୍ୟ ଏକ ଅନୁସନ୍ଧାନରେ ବୈଜ୍ଞାନିକମାନେ ଅସ୍ୱାସ୍ଥ୍ୟକର ଖାଦ୍ୟ ଏବଂ ଅଲ୍ଟ୍ରା ପ୍ରୋସେସ୍ଡ୍ ଖାଦ୍ୟ ଖାଉଥିବା ଲୋକଙ୍କ ମଧ୍ୟରେ ଅଧିକ ମୃତ୍ୟୁହାର ହୋଇଥିବା ଜାଣିବାକୁ ପାଇଥିଲେ। ଏଥିପାଇଁ ଏହି ଖାଦ୍ୟଠାରୁ ଦୂରେଇ ରହିବାକୁ ବୈଜ୍ଞାନିକମାନେ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ANS ଓଡ଼ିଆ।